ନେତାଙ୍କ ହାର୍ଟବିଟ୍ ବଢ଼ାଇଛି ଧାମନଗର। ଉପନିର୍ବାଚନର ଫଳ ଚବିଶ ଯୁଦ୍ଧ ପାଇଁ ଦେବ ବଡ଼ ସଙ୍କେତ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଅପ୍ରିୟ ସତକୁ ଧଳା କଳାରେ ଲେଖିଲେ ଧର୍ମେନ୍ଦ୍ର। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରମ୍ଭ ହୋଇଛି ଧର୍ମ ମାସ, କାର୍ତ୍ତିକର ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ଜମିଛି ଭକ୍ତଙ୍କ ଭିଡ଼। ଏହାସହ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ସନ୍ଧ୍ୟା 7ଟା ପ୍ରାଇମ।